ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆମ ଶରୀରରେ କ'ଣ ଫାଇଦା ହୋଇଥାଏ? ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆମ ଶରୀରରେ କ'ଣ ଫାଇଦା ହୋଇଥାଏ? ଆମକୁ ଟେନସନ୍ ଫ୍ରି ଲାଗିଥାଏ। କେଉଁ ଝିଅମାନେ ମୋଟା ଲିଙ୍ଗ ଦେଖି କିହା ଖାଇବାକୁ ମନା କରିଦିଅନ୍ତି? କେଉଁ ଝିଅମାନେ ମୋଟା ଲିଙ୍ଗ ଦେଖି କିହା ଖାଇବାକୁ ମନା କରିଦିଅନ୍ତି? ପ୍ରଥମ ଥର କିହା ଖାଉଥିବା ଝିଅମାନେ। କେମିତି ଗିଳିଲେ ଯୋନି ଢିଲା ହେବ ନାହିଁ, ଟାଇଟ୍ ରହିବ? କେମିତି ଗିଳିଲେ ଯୋନି ଢିଲା ହେବ ନାହିଁ, ଟାଇଟ୍ ରହିବ? ସପ୍ତାହକୁ ଥରେ ମାତ୍ର ଗିଳିଲେ। ଯଦି ଗିଳିଲା ବେଳେ ଝିଅର ପାଣି ବାହାରି ଯାଉଛି ତେବେ କ'ଣ କରିବା ଉଚିତ? ଯଦି ଗିଳିଲା ବେଳେ ଝିଅର ପାଣି ବାହାରି ଯାଉଛି ତେବେ କ'ଣ କରିବା ଉଚିତ? ରହି ରହି ଗିଳିବା ଉଚିତ। କେଉଁ ଝିଅମାନେ ଲିଙ୍ଗ ଉପରେ ବସି କିହା ଖାଇବାକୁ ଭଲ ପାଆନ୍ତି? କେଉଁ ଝିଅମାନେ ଲିଙ୍ଗ ଉପରେ ବସି କିହା ଖାଇବାକୁ ଭଲ ପାଆନ୍ତି? ରାଣ୍ଡି ଝିଅମାନେ।